ଅନେକ ବର୍ଷ ପରେ ପ୍ରସନ୍ନ ବାବୁଙ୍କର ତାଙ୍କ ଘନିଷ୍ଠ ବନ୍ଧୁ ଜୀବନ ବାବୁଙ୍କ ସହ ଦେଖା ହେଲା। ଜୀବନ ବାବୁ ଥିଲେ ଗଭୀର ଈଶ୍ୱର ବିଶ୍ୱାସୀ। ତେବେ ଗଲା କିଛି ବର୍ଷ ଭିତରେ ସେ ଗୋଟିକ ପରେ ଗୋଟିଏ ଏମିତି ଛାତିଥରା ଦୁଃଖ ଭୋଗ କରିଥିଲେ ଯେ କହିଲେ ନ ସରେ। ପ୍ରସନ୍ନ ବାବୁ ବିଦେଶରେ ରହୁଥିବାରୁ ଜୀବନ ବାବୁଙ୍କ ସବୁ ଦୁଃଖ ଦୁର୍ଦ୍ଦଶା କଥା ଶୁଣିଥିଲେ ସତ, କିନ୍ତୁ ତାଙ୍କୁ ଦେଖା କରିପାରିନଥିଲେ। ବିଦେଶରୁ ଫେରି ନିଜ ସହରରେ ପାଦ ଦେଲା କ୍ଷଣି ସେ ବନ୍ଧୁ ଜୀବନ ବାବୁଙ୍କୁ ଭେଟିଲେ। ପ୍ରସନ୍ନ ବାବୁ ଆଶ୍ଚର୍ଯ୍ୟ ହେଲେ ଯେ ଏତେ ଦୁଃଖ ଭୋଗିବା ସତ୍ତ୍ୱେ ଜୀବନ ବାବୁ ଥିଲେ ଆଗ ଭଳି ସ୍ଥିତପ୍ରଜ୍ଞ। ତାଙ୍କ ଭିତରେ ପୂର୍ବର ହସଖୁସିଆ ମିଜାଜ ବି ସେମିତି ଥିଲା। ଏତେ ଦୁଃଖ ଭୋଗ କରିବା ସତ୍ତ୍ୱେ ଜୀବନ ବାବୁ ଆଦୌ ଭାଙ୍ଗି ପଡ଼ିନଥିଲେ। କଥାବାର୍ତ୍ତା ଛଳରେ ଏ କଥା ପ୍ରସନ୍ନ ବାବୁ ଉଠାଇ କହିଲେ, ଭାଇ, ତୁମେ ଯେଉଁ ସବୁ ଦୁଃଖ ଓ ଦୁର୍ଦ୍ଦିନ ଦେଇ ଯାଇଛ, ସେ କଥା ଭାବିଲେ ମୋ ଦେହ ଶୀତେଇ ଯାଉଛି। ତୁମେ କେମିତି ସେ ସବୁ ସହି ଅବିଚଳିତ ରହିବାକୁ ହିମାଳୟ ଭଳି ଧୈର୍ଯ୍ୟ ପାଇଲ? ଜୀବନ ବାବୁ ଉପରକୁ ଇସାରା କରି କହିଲେ, ଭଗବାନଙ୍କ ପାଇଁ। ଏ କଥା ଶୁଣି ପ୍ରସନ୍ନ ବାବୁ କହିଲେ, କିନ୍ତୁ ତୁମ ଭଳି ସ୍ଥିତିରେ ଅନେକ ଲୋକ ଭଗବାନଙ୍କ ଉପରୁ ଆସ୍ଥା ହରାନ୍ତି। ସେମାନେ ଭାବନ୍ତି ଯେ ଭଗବାନଙ୍କୁ ଏତେ ଡାକିଲା ପରେ ଯଦି ଏମିତି ଫଳ ମିଳିଲା ତେବେ ଭଗବାନ ନାହାନ୍ତି। ଜୀବନ ବାବୁ କହିଲେ, ସେଇଠି ଅଛି ତଫାତ୍। ମୁଁ ସର୍ବଦା ସ୍ଥିର ନିଶ୍ଚିତ ଯେ ଭଗବାନ ଅଛନ୍ତି, ସେ ନେଇ ଲେଶ ମାତ୍ର ସନ୍ଦେହ ନାହିଁ। ଏବଂ ମୁଁ ଭାବେ ବିଭିନ୍ନ ଦୁଃଖ ଦୁର୍ଦ୍ଦଶା ଜରିଆରେ ସେ ମୋର ପରୀକ୍ଷା ନେଉଛନ୍ତି। ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ମୋ ପିତାଙ୍କ ମୁଣ୍ଡ ସିନା ସଗର୍ବ ଟେକି ହୋଇ ରହିବ, ତେଣୁ ମୋ ପରମ ପିତାଙ୍କୁ ଲଜ୍ଜା ନ ଦେବା ଲାଗି ମୁଁ ସବୁ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା କରୁଛି।